କି ବି ପଦର ତମେ ଫସି ଗଲାର ଏମେ ମୁଁ ଏମେ ପଦର ତମକୁ କେମିତି ମୁକୁଳେଇବି ଉଠ ହସି ହେଲି କାନ୍ଦି ଭରି ଅନ୍ତର ମୋତେ ମୋତେ ଏ କଥା କାହାକୁ କହିବାକୁ ପଡ଼ିବ କାହାକୁ କହିବି ଡ୍ୟାଡ଼କୁ ନାଇଁ ନାଇଁ ମୁଁ ଡ୍ୟାଡ଼କୁ କହିପାରିବିନି ଆରବକୁ ନାଇଁ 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 ମୁଁ ମୁଁ ଆରବକୁ ବି କହିପାରିବିନି ମାଆଙ୍କୁ କହିବି ଏବେ ଭିଡ଼ିଓ ସାରା ଦୁନିଆ ଦେଖିବ ତାପରେ ଦେଖିବି ସେ କେମିତି ଖସିବ ନାଇଁ ନାଇଁ ମୁଁ ଏକଥା କାହାକୁ ବି କହିପାରିବିନି ଯଦି ମୁଁ ଏକଥା କାହାକୁ ବି କୁହେ ତାହେଲେ ରାଘବ ରାଘବ ସେ ଭିଡ଼ିଓ ପୁରା ଦୁନିଆକୁ ଦେଖେଇଦେବ ଆଉ ତାପରେ ଆରବ ନାଇଁ ମୁଁ ଏକଥା କାହାକୁ ବି କହିପାରିବିନି କାହାକୁ ବି ନୁହଁ କି ବିପଦରେ ତମେ ଫସିଗଲ ଆର ଏମେ ମୁଁ ଏମ ବିପଦରୁ ତମକୁ କେମିତି ମୁକୁଳେଇବି ଉଠ ହସି ହେଲି କାନ୍ଦି ଭରି ଅନ୍ତର ସମୟ ଦୋଛ କିରି କରିଛି ଠିଆ ଆଜି ଲୁହର ବର ସାରି ତତେ ତୋ ସମ୍ପର୍କକୁ ସମ୍ଭାଳି ରଖିବାକୁ ଅନେକ ବିପଦର ସାମ୍ନା କରିବାକୁ ପଡିବ ନିଜ ସମ୍ପର୍କକୁ ରକ୍ଷା କରିବା ପାଇଁ ନିଜ ସମ୍ପର୍କକୁ ବଳିଦାନ ଦେବାକୁ ପଡିବ ସେଇଟା ତୋ ଉପରେ ନିର୍ଭର କରୁଛି ତୁ କେମିତି ସେ ବିପଦ ସହିତ ଲଢୁଛୁ ପ୍ରସ୍ତୁତ ହେଇଯା ଆସୁଥିବା ସମୟ ତୋର ଅନେକ ପରୀକ୍ଷା ନେବ ଠିକ ଅଛି ଏବେଠୁ ତାହେଲେ ତମେ ସେଇଆ କରିବ ଯାହା ମୁଁ କହିବି ଯୋଉ ଛୁଆ ତାଙ୍କ ମାଆକୁ ହରେଇଛନ୍ତି ତମକୁ ତାଙ୍କୁ ପାଳିବାକୁ ହବ ମୁଁ ମୋ ଆରବଙ୍କ ପାଇଁ ସବୁକିଛି କରିବି ମୁଁ ତାଙ୍କର କିଛି ବି ହେବାକୁ ଦେବିନି ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।